ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ଚାପ୍ଟର 1, ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ, ପ୍ରଥମ ଅଧ୍ୟାୟ ହେଉଛି ଭାରତର ଭୌଗୋଳିକ ବିବିଧତା, ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଥିଲା ପିଲେ, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ? ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ତାହେଲେ ଏହାର ଉତ୍ତର ହେଉଛି, ମୋ ମତରେ ଭାରତର ଦୁଇଟି ଭୌଗୋଳିକ ବୈଶିଷ୍ଟ୍ୟ ହେଲା ହିମାଳୟ ପର୍ବତମାଳା ଏବଂ ଗାଙ୍ଗେୟ ସମତଳ ଅଞ୍ଚଳ। ଏହାର କାରଣ ହେଉଛି, ଉତ୍ତର ଦିଗରେ ହିମାଳୟ ପର୍ବତମାଳା ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରେ। ଏହା କେନ୍ଦ୍ର ଏସିଆରୁ ପ୍ରବାହିତ ଥଣ୍ଡା ପବନରୁ ଭାରତୀୟମାନଙ୍କୁ ରକ୍ଷା କରେ। ଏହିପରି ଭାବରେ ଏହା ଦେଶର ଜଳବାୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ସେକେଣ୍ଡ ପଏଣ୍ଟ ହେଲା, ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳେ। ଏହା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀଗୁଡ଼ିକୁ ଜଳ ଯୋଗାଇଥାଏ। ଥାର୍ଡ଼ ପଏଣ୍ଟ ହେଉଛି, ହିମାଳୟର ଦକ୍ଷିଣରେ ଥିବା ଏକ ସୁବିସ୍ତୃତ ଉର୍ବର ସମତଳ ଭୂମିକୁ ଗାଙ୍ଗେୟ ସମତଳ ଭୂମି କୁହାଯାଏ। ଏହି ଅଞ୍ଚଳର ପଟୁମାଟି ଅତ୍ୟନ୍ତ ଉର୍ବର ହୋଇଥିବାରୁ ଏହା ଫସଲ ଉତ୍ପାଦନ ପାଇଁ ଉପଯୁକ୍ତ ଅଟେ। ଫୋର୍ଥ ପଏଣ୍ଟ ହେଉଛି, ଏହି ଅଞ୍ଚଳର ନଦୀଗୁଡ଼ିକ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନର ଉତ୍ସ। ଏଣୁ ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି। ତାପରେ ଫିଫ୍ଥ ପଏଣ୍ଟ ହେଉଛି, ଏହି ସମତଳ ଭୂମି ଗମନାଗମନର ଏକ ବିସ୍ତୃତ ସଂଯୋଗ ସୃଷ୍ଟି କରିଥାଏ। ତାହେଲେ ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ଜାଣିଲେ ଯେ ଭାରତର ଦୁଇଟି ଭୌଗୋଳିକ ବୈଶିଷ୍ଟ୍ୟ କ'ଣ ନା ହିମାଳୟ ପର୍ବତମାଳା ଆଉ ଗାଙ୍ଗେୟ ସମତଳ ଭୂମି। ତାହେଲେ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କାହିଁକି ଭାବୁଛେ, ତାହାର କାରଣ ଗୁଡ଼ିକ ମଧ୍ୟ ଆମେ ଗୋଟି ଗୋଟି କରି ଲେଖିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ହିମାଳୟ ନଥାନ୍ତା ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଚିତ୍ର ମାଧ୍ୟମରେ ତୁମ ଭାବନାର ପରିପ୍ରକାଶ କର। ପିଲେ, ଯଦି ହିମାଳୟ ନଥାନ୍ତା ତାହେଲେ ଭାରତ କିପରି ଦେଖାଯାଇଥାନ୍ତା? ହିମାଳୟ ଆମର ଉତ୍ତର ଦିଗରେ ଅଛି ଭାରତର। ତାହେଲେ ଭାବିଲ କ'ଣ, କେମିତି ଦେଖାଯାଇଥାନ୍ତା ଆମ ଭାରତ? ତ ଯଦି ହିମାଳୟ ନଥାନ୍ତା, ଭାରତର ଭୂଗୋଳ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। କେମିତି ନା ଏହାଦ୍ୱାରା ଭାରତବାସୀଙ୍କୁ ଅଧିକ ଥଣ୍ଡା ସହ୍ୟ କରିବାକୁ ପଡ଼ିଥାନ୍ତା। କାହିଁକି ନା ଆମେ ପଢ଼ିଲେ ନା ତା ପୂର୍ବରୁ ଯେ ଏହାଦ୍ୱାରା କ'ଣ ହେଉଛି, ଯେଉଁ ଆମ ଯେଉଁ ପବନଟା ଆସୁଛି, ତ ସେ ପବନଟାକୁ ସେ କ'ଣ କରୁଛି? ରୋକି ଦେଉଛି ହିମାଳୟ। ତେଣୁ ସେଥିପାଇଁ ଯଦି ଆମର ଏହି ହିମାଳୟ ପର୍ବତ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଯେ ଆଉ ପ୍ରତିବନ୍ଧକ ହେଇନଥାନ୍ତା। ଏସିଆରୁ ଯେଉଁ ପ୍ରବାହିତ ଥଣ୍ଡା ପବନ ଆସୁଛି, ତାହେଲେ ଏସିଆରୁ ଥଣ୍ଡା ପବନ ଭାରତକୁ ବୋହିଥାନ୍ତା ଏବଂ ଭାରତକୁ ଅଧିକ ଥଣ୍ଡା ସହ୍ୟ କରିବା ପାଇଁ ପଡ଼ିଥାନ୍ତା। ତାପରେ ଆମର ନଦୀ ଗୁଡ଼ିକ ଚିରସ୍ରୋତା ହୋଇପାରିନଥାନ୍ତା। କାହିଁକିନା ଆମର ଯେମିତି ଗଙ୍ଗା, ୟମୁନା ଏସବୁ ନଦୀ ଚିରସ୍ରୋତା ଅଟନ୍ତି। କାହିଁକି ନା ବର୍ଷ ସାରା ସେଥିରେ ପାଣି ରହୁଛି, ବରଫ ଯୋଗୁଁ ବରଫ ତରଳି ସେଥିରେ ପାଣି ମିଶୁଛି। କିନ୍ତୁ ଯଦି ଆମର ହିମାଳୟ ନଥାନ୍ତା, ତାହେଲେ ଚିରସ୍ରୋତା ନଦୀ ହୋଇନଥାନ୍ତା। ତାପରେ ଗଙ୍ଗା ନଦୀର ସମତଳ ଅଞ୍ଚଳ ଉର୍ବର କୃଷି ଉପଯୋଗୀ ବି ହୋଇନଥାନ୍ତା। କାହିଁକିନା ଗଙ୍ଗା ନଦୀ, ସରି, ହିମାଳୟ ଯୋଗୁଁ ସେଥିରୁ ଯେଉଁ ନଦୀ ସବୁ ବାହାରିଛି, ସେ ଆସିକି କ'ଣ ତା ସମତଳ ଅଞ୍ଚଳରେ ଉର୍ବର କରୁଛନ୍ତି ମାଟିକୁ। ତାହେଲେ ତାହା ବି ହେଇନଥାନ୍ତା। ଆମର ଶୈଳ ନିବାସ ଗୁଡ଼ିକ ନିର୍ମିତ ହୋଇପାରିନଥାନ୍ତା। ଯଦି ନଥାନ୍ତା ସେ କ'ଣ ପର୍ବତ, ତାହେଲେ ଶୈଳନିବାସ କାହିଁକି ନିର୍ମାଣ ହୋଇଥାନ୍ତା? ତାପରେ ବାହ୍ୟ ଶତ୍ରୁ ପ୍ରବେଶ ରୋକିବାକୁ ପ୍ରତିବନ୍ଧକ ନଥାନ୍ତା। ତାହେଲେ ବାହ୍ୟ ଶତ୍ରୁ ବି ଆମକୁ କ'ଣ ସହଜରେ ଆମକୁ କ'ଣ ଆକ୍ରମଣ କରିଥାନ୍ତେ, କିଛି ପ୍ରତିବନ୍ଧକ ନଥାନ୍ତା। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ। ତୁମେ ଯାହା ପଢ଼ିଛ ତାହା ଆଧାରରେ କାହିଁକି ତୁମେ ଏପରି ଭାବୁଛ? ପିଲେ, ଭାରତ ତ ଗୋଟିଏ ଦେଶ, ଏହାକୁ ଏକ କ୍ଷୁଦ୍ର ମହାଦେଶ ବୋଲି କାହିଁକି କୁହାଯାଉଛି? କାହିଁକି ପିଲେ ନା ଭାରତର ଭୌଗୋଳିକ ସ୍ଥିତି ଏପରି ହୋଇଛି ଯାହା ଅନ୍ୟ ଦେଶଠାରୁ ତାକୁ ବିଚ୍ଛିନ୍ନ ରଖିଛି। ଏହାର ଉତ୍ତରରେ ହିମାଳୟ ପର୍ବତମାଳା ରହିଥିବା ବେଳେ ପଶ୍ଚିମ ସୀମାନ୍ତରେ ଥର୍ ମରୁଭୂମି ଓ ଆରବ ସାଗର ରହିଅଛି। ସେହିଭଳି ପୂର୍ବ ପଶ୍ଚିମରେ ଏକ ବିଶାଳ ଉପକୂଳ ଅଞ୍ଚଳ ରହିଅଛି। ପିଲେ, ଫିଜିକାଲ ଡିଭିଜନ ଯେତେବେଳେ ଆମେ ପଢ଼ିଥିଲେ, ସେତେବେଳେ କ'ଣ ଏହା ଉପରେ ଆଲୋଚନା ହୋଇଛି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଭାରତରେ ବିଭିନ୍ନ ପ୍ରକାର ଜଳବାୟୁ, ଉଦ୍ଭିଦ, ପ୍ରାଣୀ ରହିଛନ୍ତି ଓ ଶେଷରେ ଭାରତର 28ଟି ରାଜ୍ୟର ଅଧିବାସୀମାନେ ବିଭିନ୍ନ ପ୍ରକାର ଭାଷା, ପୋଷାକ, ଖାଦ୍ୟ ଓ ସଂସ୍କୃତିରେ ବିବିଧତା ପ୍ରଦର୍ଶନ କରିଥାନ୍ତି, ଯେଉଁଥିପାଇଁ ଭାରତକୁ ଏକ କ୍ଷୁଦ୍ର ମହାଦେଶ ରୂପେ ପରିଗଣିତ କରାଯାଇଥାଏ। ବୁଝିଲା? ନେକ୍ସଟ ପ୍ରଶ୍ନ ଦେଖିବା। 4 ନମ୍ବର ଦେଇଛି, ଓଡ଼ିଶାର ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳରୁ ସମୁଦ୍ର ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ, ତାହା ଶ୍ରେଣୀରେ ଆଲୋଚନା କର। ପିଲେ, ଓଡ଼ିଶାର ଏକ ନଦୀ ହେଉଛି ଋଷିକୁଲ୍ୟା। ଏହି ନଦୀ ପୂର୍ବଘାଟ ପର୍ବତମାଳାର ଦାରିଙ୍ଗବାଡ଼ି ପାହାଡ଼ରୁ ଉତ୍ପତ୍ତି ଲାଭ କରି ଓଡ଼ିଶାର କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହି ନଦୀର ଜଳକୁ ପାନୀୟ ଜଳ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ଘରୋଇ ବ୍ୟବହାର ଆଦି କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତାପରେ ପିଲେ, ପଞ୍ଚମ ପ୍ରଶ୍ନ ହେଉଛି, ଭାରତର ଦକ୍ଷିଣାଂଶକୁ କାହିଁକି ଉପଦ୍ୱୀପୀୟ ମାଳଭୂମି କୁହାଯାଏ? ପିଲେ, ଉପଦ୍ୱୀପୀୟଟା ଟିକେ ଭୁଲ ହେଇଯାଇଛି ଲେଖାଟା, ତ ସେଇଟା ସଠିକ୍ କରିନେବ। ତ ଉପଦ୍ୱୀପୀୟ ମାଳଭୂମି କୁହାଯାଏ କାହିଁକି ନା, ଆମ ଦେଶର ମଧ୍ୟ ଓ ଦକ୍ଷିଣ ଭାଗରେ ତ୍ରିକୋଣୀୟ ଉପଦ୍ୱୀପୀୟ ମାଳଭୂମି ଦେଖିବାକୁ ମିଳେ। ଏହା ହେଉଛି ବହୁ ପୁରାତନ ଭୂମି ରୂପ, ଯାହାର ତିନି ପାର୍ଶ୍ୱରେ ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର ଘେରି ରହିଛି। ତେଣୁ ଏହାକୁ ଏପରି କୁହାଯାଇଥାଏ। ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱରେ ଜଳ ଥାଏ, ତାହାକୁ ପିଲେ ଉପଦ୍ୱୀପ କୁହାଯାଏ। ବୁଝିହେଲା? ତାହେଲେ ଦାକ୍ଷିଣାତ୍ୟ ମାଳଭୂମିର ତିନି ପାର୍ଶ୍ୱଟା ଜଳ ଦ୍ୱାରା କ'ଣ ହେଇଛି? ବେଷ୍ଟିତ ହୋଇଛି। ତେଣୁ ଭାରତର ଦକ୍ଷିଣାଂଶକୁ ପିଲେ ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଇଥାଏ। ତ ଆମେ ଏତିକି ଆଲୋଚନା କଲେ 5ଟି ପ୍ରଶ୍ନ। ତ ନେକ୍ସଟ କ୍ଲାସ୍ରେ ଆଉ ଆମେ ବାକିତକ ପ୍ରଶ୍ନକୁ ଆଲୋଚନା କରିବା। ପିଲେ, ଯଦି କ୍ଲାସ୍ ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.